ଚିତ୍ରତୋଳା କୂଳେ ଗ୍ରାମ ମୋହର ଭରିଅଛି କେତେ ସମୁଦ୍ର ତାର। ନିର୍ଝରିଣୀ ସେ ଝରିଅଛି ଆସି ମହାନଦୀର ତୀରେ, ଆରମ୍ଭ ହୁଏ ସେ ପ୍ରାଚୀର ଯେଉଁଠାରେ ମୋର ଗ୍ରାମ ମୋହର। ଆଜି ଥିଲି କାଲି ଥିବି କି ନାହିଁ ମୁଁ ଯଦି ଏ ସମାଜ ବୁକୁରେ, ଭବିଷ୍ୟତ ବାଣୀ କହି ଯାଉଅଛି ତୁମରି ପ୍ରାଣ କେନ୍ଦରେ। ତୁମରି ଠାରେ ସୃଷ୍ଟି ହୋଇଅଛି ଭାବନାର ଅନ୍ଧକାର, ଶ୍ରୀମଧୁର କଣ୍ଠ ସ୍ୱର ସରସ୍ୱତୀର ଭାବନାର ତିରସ୍କାର। ପାଇ ଯେ ମୁକତି ପାଇଛି ମୁହିଁ ଯେ କେତେ ଯେ ମାନ ଅଭିମାନ, ଜ୍ଞାନ ଗରିମାର ଜ୍ଞାନକୋଷ ସିଏ, ସେ ମୋର ମାତୃତୁଲ୍ୟ। ସରସ୍ୱତୀ ଯେ ତ ମାତୃ ମୋହର ସରସ୍ୱତୀ ନଦୀ କୂଳେ, ଚିତ୍ରତୋଳା ନଦୀ ଅବବାହିକାରେ ସରୁଅଛି ପ୍ରାଣ ମୂଳେ। ସଂସାର ତ୍ୟାଗୀ ସେ ହୋଇବାକୁ ଚାହିଁ ଥିଲା ଯେ ବାଳକେ ଶ୍ରମେ, ଯୁବକ ହୋଇ ସେ ପାରିଲା କି ଭୁଲି ତାହାର ବୁକୁରେ ଧୀରେ। ଫେରିଆସି ଗ୍ରାମ କୂଳେ ଦେଖିବାକୁ ତାର ଚିରସ୍ରୋତା ନଦୀ, ନଦୀ କୂଳେ ହୁଏ ଉଭା, ଚାତୁରତା ତାର ଭାରାକ୍ରାନ୍ତ ହୁଏ ଭାବନାରେ ସେ ଭରା। ଦୁଇ ବୁନ୍ଦା ସିଏ ଜଳପାନ କରି ଚିତ୍ରତୋଳା କୂଳେ ପହଞ୍ଚି, ଦେଖେ ଯେ ସାମ୍ରାଜ୍ୟ ଗ୍ରାମର ଆଭାସୀ ମଦ ମାଂସରେ ଭର୍ତ୍ତି। ତଥାପି ନିନ୍ଦିନି ଗ୍ରାମ ମୋହର ମୁଁ ପାଉଅଛି ଭଲ ତାକୁ, ତାହାର ଦୃଷ୍ଟି କୂଳେ ମୋର ଆଖି ବୁଲେ ତୀରେ ତୀରେ କରି ଧୀରେ। ସାର୍ଥକ ମୋହର ପ୍ରାଣକେନ୍ଦ୍ର ସେ ତ ନିମଜ୍ଜିତ ଅଙ୍ଗମାନ, ସଦା କୁସୁମର କିଟମ୍ବିନୀ ସେ ତ ମୋର ବିଲମାଣ। ଆଭାସ ପାଇ ମୁଁ ଯାଇଥିଲି ଯେତେ ଗ୍ରାମକୂଳେ ଶୁଣି ମଦ ମାଂସର ପୁକାର, ପାଇଲି ସେଠାରେ ସତ୍ୟ ଯେ କଥାଟି ହୋଇଗଲି ମୁଁ ପ୍ରାଣକେନ୍ଦ୍ର। ତଥାପି ବୁଝି ପାରିଲି ନାହିଁ ଯେ କେଉଁଠାରେ ଗଲା ସ୍ମିତ, ସ୍ମିତ ହସ ଦେଇ ଫେରି ଆସିଲି ମୁଁ ଅନ୍ତରେ ଦୁଃଖ ଭୀତ। ସାଧନାର ତୀର କୂଳେ ପହଞ୍ଚି କରିଅଛି ମୁଁ ଆପ୍ରାଣ, ନଦୀ ସେ ତ ମୋର ମା ପରି ସିଏ ବଞ୍ଚାଇଥିଲା ମୋ ଜୀବନ। ନେଇଥିଲା ତାର କୂଳେ ନେଇ ଗର୍ଭେ ସ୍ଥାପନ କରିବ ବୋଲି, ପୁନଶ୍ଚ ସେ ମୋତେ ଫେରାଇ ଦେଲା ଯେ ମସିହାଟି ମୋର ମନେ ରହି। ତେଣୁ ମୁଁ ସେଦିନୁ କରିଛି ଆପ୍ରାଣ ହୃଦୟ ଜୟ କରିବି ବିଶ୍ୱ, ଚେଷ୍ଟା କରିଛି ଚେଷ୍ଟା କରିବି ଆହୁରି ଲେଖିଯିବି ସାର କଥା। ସାର୍ଥକ ମୋହର ଜୀବନ ତୁମର ହୋଇଥାଉ ମୋର ଭାବେ, ମୋତେ ସଦା ଦିଅ ଆଶୀର୍ବାଦ ତୁମେ ଭାବନାର ଅନ୍ଧକାରେ। ଧୀର କୂଳେ ଚାହିଁ ଚାହିଁ ବସିଛି ମୁଁ ଅନ୍ଧାର ରାତି କୂଳେ, ସମୁଦ୍ର ତୀରରେ ହୋଇଛ ଉଭା ସେ ଭାସ୍ୟମାନ ସୁତମ୍ବରେ। ଅନୁଭବ କଲି ଶୀତଳ ପବନ ଯେ ଭାସି ଆସେ ମୋ ଠାରେ, ତଥାପି ମୁଁ ସ୍ନିଗ୍ଧ ନିର୍ଭୟ ଆକାରେ ଚାହିଁ ବସିଥିଲି ଯାଇଁ। ଦେଖିଲି ସେଠାରେ ଭାବନାର ତୀରେ ହୋଇଛି ଯେ ଉଭା ନିଆଁ, ନିଆଁର ସାଦୃଶ୍ୟ ପବନର ବେଗ ହୋଇଲା ଯେ ମୋ ସମ୍ମୁଖୀନା। ଭାବିଥିଲି ମୁହିଁ ଡରିଯିବି ବୋଲି ସାହସ ବାନ୍ଧିଲି ପ୍ରଭୁଙ୍କ ନାମେ, ନାମ ମୋର ଅତି ନିଜର ହୋଇଲା ସାରା ଜୀବନରେ ପ୍ରତି ଅଙ୍ଗେ। ଭାବନା ଥିଲା ଯେ ତୁମଠାରେ ମୁହିଁ ହୋଇବି ଆପ୍ରାଣ କେନ୍ଦ୍ର, ତଥାପି ବିଭ୍ରାଟ ହୋଇଲି ଯେ ଜୀବନେ ତୁମଠୁ ମୋର ଅନୁକୂଳ। ତୁମେ ତ ଅନୁକୂଳ କୂଳର ଯେ ସବୁ କୂଳର ମୂଳ ତୁମେ ହୋଇଛ ଉଭା, ମୋ କୂଳ ବି ଭରିଦେଲ ମହାପ୍ରଭୁ ତୁମରି ଶ୍ରଦ୍ଧା ଯେ ଉଳା। ତୁମଠାରୁ ମୁହିଁ ଭାବନା ଶିଖିଲି ଭାବନାର ଅନ୍ଧକାରେ, ଅନ୍ଧକାରେ ଦିଲ ଦୀପଟି ଲଗାଇ ତୁମେ ମୋର ଜୀବନରେ। ଜ୍ଞାନ ଗରିମାର କଳୁଷିତ ଆତ୍ମା ହୋଇଥିଲା ତୁମଠାରେ, ଭାବନା ଅଭାବେ ହୋଇଛି ଯେ ଉଭା ତୁମରି ପ୍ରତିବିମ୍ବେ। ତୁମେ ମୋର ପିତା ତୁମେ ମୋର ମାତା ତୁମେ ମୋର ଜଗତ ଜନନୀ, ତୁମେ ଭାବନାରେ ଅଭାବ ଭୋଗିନି କେବେ ମୁଁ ଜୀବନ ଧୀରେ। ମାତା ପିତା ମୋର ସ୍ୱର୍ଗପୁରରେ ଅଛନ୍ତି ବୋଲି ଆଶା କରେ, ସ୍ୱର୍ଗ ପରି ସେ ଘର ମୋହର ବାପା ମା କୂଳେ ସ୍ଥାନ। ସଂସାରେ ମୋର ଅଛି ଯେ କୁଟୁମ୍ବ ସେମାନେ ପ୍ରୀତି ଭାବେ। ଏହିପରି ଭାବି, ଏହିପରି ଚାଲି, ଏହିପରି କର୍ମ ନିଯୁକ୍ତେ ହୋଇଛି ମୋତେ 48। ତେଣୁ ମୁଁ ଭାବୁଛି ଏବେଠାରୁ ତୁମେ କରିବ ହିତକର ଚେଷ୍ଟିତ ହେବି ପ୍ରଭୁ ମୋହର ତୁମର ନାମ ଧୀରେ। ରାଧାସ୍ୱାମୀ।